2009 ଗୋଟେ ପରିକଳ୍ପନା କରାଯାଇଥିଲା ପଶ୍ଚିମ ଓଡ଼ିଶାର କେନ୍ଦ୍ର ସପକ୍ଷରେ ଜନଭୋଜି କରିବା ପାଇଁ 2009 ଆରମ୍ଭ କରି ବର୍ତ୍ତମାନ ବହୁତ ବାଧାବିଘ୍ନ ସତ୍ତ୍ୱେ ଆମେ ସହଯୋଗ ଏବଂ ସ୍ଥାନୀୟ ବିଧାୟକ କାମ ବର୍ତ୍ତମାନ ମୁଖ୍ୟଙ୍କ ସହଯୋଗରେ ଆଜି ଆମେ ଆଜି ରତ୍ନବୋଧ ପର୍ଯ୍ୟନ୍ତ ପହଞ୍ଚିପାରିଛୁ ଆଉ ଆଜିକା ରତ୍ନବୋଧ ମନ୍ତ୍ରୀ ଆଉ କର୍ମକର୍ତ୍ତା ସାଧାରଣ ଜନତା ଉପସ୍ଥିତ ସର୍ ଆଉ ଏହାକୁ ଆମେ ଚେଷ୍ଟା କରୁଛୁ ସରିଲା ପରେ 2022 ତାରିଖରେ ବିକ୍ରମ ପ୍ରତିଷ୍ଠା କରିକି ପଠାଇ ପାରିବୁ ସେଇଟା ଆମେ ଆଶା କରୁଛୁ।